ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନରେ ଥିବା ଯୌଗିକ ପଦାର୍ଥ ସମ୍ପର୍କରେ କିଛି ଜାଣିବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଜଳ ଗୋଟିଏ ଯୌଗିକ ପଦାର୍ଥ କି? ଏହି ପ୍ରଶ୍ନଟିର ଉତ୍ତର ଆମେ କ'ଣ ପାଇବା? ଜଳ ଗୋଟିଏ ଯୌଗିକ ପଦାର୍ଥ, କାରଣ ଜଳରେ ଦୁଇଟି ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକରି ଅଛି। ଜଳରେ ଉଜାନ ଓ ଅମ୍ଳଜାନ ରହିଛି। 2:1 ଅର୍ଥାତ୍ 2:1 ଉଜାନର 2ଟି ପରମାଣୁ, ଅମ୍ଳଜାନର ଗୋଟିଏ ପରମାଣୁ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇ ପରସ୍ପର ସହିତ ସଂଯୁକ୍ତ ହୋଇ ଏକ ନୂତନ ପଦାର୍ଥ ସୃଷ୍ଟି କଲା, ଯାହା ହେଉଛି ଜଳ। ତେଣୁ ଜଳର ରାସାୟନିକ ସଂକେତ H2O। ତେଣୁ ଜଳ ଗୋଟିଏ ଯୌଗିକ ପଦାର୍ଥ। ଯୌଗିକ ପଦାର୍ଥ କହିଲେ ଆମେ କ'ଣ ବୁଝିବା? 2 ବା ତତୋଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରତିକ୍ରିୟାରେ ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହା ହେଉଛି ଯୌଗିକ ପଦାର୍ଥ। ତେଣୁ ଆମେ କହିବା ଜଳ ଗୋଟିଏ ଯୌଗିକ ପଦାର୍ଥ, କାରଣ ଜଳରେ ଉଜାନ ଅମ୍ଳଜାନ 2:1 ରାସାୟନିକ ପ୍ରତିକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ନୂତନ ପଦାର୍ଥ ଜଳ ସୃଷ୍ଟି କଲେ। ତେଣୁ ଜଳର ଧର୍ମ ଯାହା, ଉଜାନ ଅମ୍ଳଜାନର ଧର୍ମ ତାହା ନୁହେଁ। ଅର୍ଥାତ୍ ଉଜାନ ଅମ୍ଳଜାନ ଧର୍ମ ଯାହା, ନୂତନ ସୃଷ୍ଟି ହୋଇଥିବା ନୂତନ ପଦାର୍ଥ ଜଳର ଧର୍ମ ତାହା ନୁହେଁ। ରାସାୟନିକ ସମୀକରଣ ମାଧ୍ୟମରେ ମଧ୍ୟ ଆମେ ପ୍ରକାଶ କରିପାରିବା। H2 ଆଉ O କିପରି ରାସାୟନିକ ପ୍ରତିକ୍ରିୟାରେ ସଂଯୁକ୍ତ ହେଲେ 2H2 + O2 = 2H2O। ଅର୍ଥାତ୍ ଉଜାନର 2ଟି ପରମାଣୁ, ଅମ୍ଳଜାନର ଗୋଟିଏ ପରମାଣୁ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇ ଜଳ ଅଣୁ ସୃଷ୍ଟି କଲେ, ବା ଜଳ ଗୋଟିଏ ଯୌଗିକ ପଦାର୍ଥ। ଏହିପରି ଅନେକ ଯୌଗିକ ପଦାର୍ଥ ରହିଛି। ଚୂନ ହେଉ, ଅଙ୍ଗାରକାମ୍ଳ, ଲୁଣ ଗୋଟିଏ ଗୋଟିଏ ଯୌଗିକ ପଦାର୍ଥ। ତେଣୁ ଯୌଗିକ ପଦାର୍ଥରେ 2 ବା ତତୋଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଭାଗ ନେଇ ନୂତନ ପଦାର୍ଥ ସୃଷ୍ଟି କରନ୍ତି। ତେଣୁ ଯୌଗିକରେ ଭିନ୍ନ ଭିନ୍ନ ମୌଳିକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକରି ଥାନ୍ତି। ତେଣୁ ଜଳ ଗୋଟିଏ ଯୌଗିକ ପଦାର୍ଥ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।